ସମୟରେ କବିତାର ପ୍ରେମିକ ସିଏ ସବୁ ଋତୁର ରୋମାଣ୍ଟିକ କବି ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ ଯାହାଙ୍କ କବିତାର ଶବ୍ଦରେ ଫୁଟି ଉଠେ ଶତ ଶତ କଦମ୍ବ କଥାରେ ଉତୁରି ପଡ଼େ ନିରୁଳା ଆବେଗ ସବୁଜ ସବୁଜ ଲାଗେ ତାଙ୍କ ସବୁ ସୃଷ୍ଟି ସମ୍ଭାର ନୟନୁ ଯାହାର ଲୋତକ ମୋ ପାଇଁ ବହିଲା ମୋ ନୟନେ ସେ ତ ପରମ ପୂଜା ମହିଳା ଭଲ ପାଇବାର କଳଙ୍କକୁ ଚନ୍ଦନ କରି ଦେହରେ ମନରେ ଲେପି ନିଜର ପ୍ରଣୟକୁ ଅସାମାନ୍ୟ ଭାବି ନିଜର ପ୍ରିୟାକୁ ଅତୁଳନୀୟ ମନେ କରି କବି ଖୋଜେ ପ୍ରେମର ସବୁଠୁ ଅନ୍ତରଙ୍ଗ ଭାଷା କେତେବେଳେ ସେ ମଲ୍ଲିକା ପଛରେ ଧାଇଁଛନ୍ତି ତ ଆଉ କେତେବେଳେ ସେ ଉଡ଼ି ବୁଲିଛନ୍ତି ହଳଦିଆ ଉଡ଼ାଜାହାଜରେ କଟକ ଓ ଖୋକା ଭାଇ ଦୁହେଁ ତାଙ୍କର ଖୁବ୍ ପ୍ରିୟ ବକ୍ସି ବଜାରଠୁ ଲଣ୍ଡନ ପର୍ଯ୍ୟନ୍ତ କେତେବେଳେ କେଉଁଠି ଏଇ ଚରିତ୍ରଟି ଘୁରି ବୁଲୁଥାନ୍ତି କହିବା ମୁସ୍କିଲ ତାଙ୍କ ସମ୍ପର୍କରେ ଜଣେ କ୍ରିଟିକ୍ କହନ୍ତି 60 miles ସ୍ପିଡ୍ରେ ଯାଉଥିବା ଗାଡ଼ି ଭିତରେ ଗୋଟିଏ ଝିଅର ମୁହଁକୁ ମୁହୂର୍ତ୍ତକର ଭଗ୍ନାଂଶ ପାଇଁ ଦେଖି ଆସନ୍ତା 60 days ପାଇଁ ମାରାତ୍ମକ ପ୍ରେମରେ ଯେ ପଡ଼ିପାରନ୍ତି ସେ ନିଶ୍ଚୟ ଜଣେ ଲୋକ ଦେବଦାସ ଛୋଟରାୟ ସଙ୍ଗୀତ ଓ ସାହିତ୍ୟରେ ଏହି ନାଁଟି ଖୁବ୍ ଜଣାଶୁଣା କିନ୍ତୁ ମୂଳରୁ ତାଙ୍କର ଏହି ନାଁ ପିତୃଦତ୍ତ ନଥିଲା ମା ଥିଲେ ଦୁର୍ଗା ଭକ୍ତ ଘରେ ଦୁର୍ଗାଙ୍କର ଆରାଧନା ହୁଏ ତେଣୁ ବାପା ମା ପିଲାଦିନେ ତାଙ୍କର ନାଁ ଦେଇଥିଲେ ଦୁର୍ଗା ଚରଣ ଏହା ଥିଲା ତାଙ୍କର ଜାତକ ନାଁ ନାଁ ଦେବାଟା ସବୁବେଳେ ବାପା ମାଆଙ୍କର ସ୍ୱାଧୀନତା ଏ ଗୋଟେ ଜିନିଷ ମଣିଷ ନିଜେ କରିପାରେନି ତା ନିଜ ନାଁ ଦେଇପାରେନି କେତେ ଲୋକ ଅବଶ୍ୟ ପରେ ଆଫିଡେଭିଟ୍ କରିକି ତାଙ୍କ ନାଁ ବଦଳାନ୍ତି କିନ୍ତୁ ନାଁଟା ପ୍ରାୟ ମିଳିଯାଇଥାଏ ପିତୃଦତ୍ତ ଜାତକରେ ସେମିତି ନାଁ ବାହାରିଥିଲା ମୋ ବୋଉ ବି ଖୁସି ହେଇଥିଲା କାହିଁକିନା ଆମ ଘରେ ଦୁର୍ଗା ପୂଜା ହୁଅନ୍ତି ମୋ ବୋଉ ଦୁର୍ଗାଙ୍କୁ ବହୁତ ଭଲ ପାଏ ପୂଜା କରେ ତ ସେଥିପାଇଁ ବୋଉ ଖୁସି ହେଇଥିଲା ଦୁର୍ଗାଚରଣ ବୋଲି 1935 ବାପା ଗୋପାଳ ଛୋଟରାୟଙ୍କୁ 19 ହୋଇଥିଲା ଏହି ସମୟରେ କ୍ୟାପିଟାଲ ସିନେମାରେ ଗୋଟେ ଫିଲ୍ମ ପଡ଼ିଥିଲା ଦେବଦାସ ବଙ୍ଗଳାରେ ପ୍ରମଥେଶ ବଡ଼ୁଆ ଏହାର ନିର୍ମାଣ କରିଥିଲେ ପରେ ଏହା ହିନ୍ଦୀରେ ନିର୍ମାଣ ହୋଇଥିଲା ଏଥିରେ କେ ଏଲ୍ ସାଇକେଲ ଦେବଦାସ ଭୂମିକାରେ ଅଭିନୟ କରିଥିଲେ ସିନେମାଟି ସୁପରହିଟ୍ ହୋଇଥିଲା ଏହାଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ ବାପା ଏପରିକି ସେ ଏହାକୁ ପ୍ରାୟ 18 ଦେଖିଥିଲେ ପୁଣି ସେ ଦେବଦାସ ବହୁତ ପରେ ବିମଲ ରାୟ କଲେ 1954-55 ମସିହାରେ ଯାହାକୁ ମୁଁ ପରେ ଦେଖିଲି କିନ୍ତୁ ମୁଁ ବର୍ତ୍ତମାନ ସେ ଦେବଦାସ କଥା କହୁଛି ଯେଉଁଟା ମୋ ବାପା ଦେଖିଥିଲେ କିନ୍ତୁ ବାପା 1934-35 ମସିହାରେ ଯେଉଁ ଦେବଦାସ ବାହାରିଥିଲା ତାକୁ ଯେତେବେଳେ ସେ ଦେଖିଲେ କ୍ୟାପିଟାଲ ସିନେମାରେ ସେ ଏତେ ମୁଗ୍ଧ ଆଉ ପ୍ରଭାବିତ ହୋଇଥିଲେ ଯେ ସେ ବାରମ୍ବାର ଯାଇ ଦେଖୁଥିଲେ ବାପା 1916-17 ଜନ୍ମ 1935 ତାକୁ ଯେତିକି ବି ବୟସ ହୋଇଥିବ ତା ଭିତରେ ସେ ବାରମ୍ବାର ଯାଇକି ଆଉ ଆମକୁ କହୁଥିଲେ ଯେ 17-18 ସେ ଦେବଦାସକୁ ଯାଇ ଦେଖିଛନ୍ତି ବେଳେବେଳେ ଫାର୍ଷ୍ଟ ଶୋ ଦେଖିବେ ଅଧା କାନ୍ଦିକି ଅଧାରୁ ଉଠିକି ଚାଲି ଆସିବେ ପୁଣି ସେକେଣ୍ଡ ଶୋ ପାଇଁ ଲାଇନ୍ରେ ଛିଡ଼ା ହୋଇଯିବେ ଟିକେଟ୍ କରିବା ପାଇଁ ଏତେ ପ୍ରଭାବିତ କରିଥିଲା ଖାଲି ତାକୁ ନୁହଁ ଦେବଦାସ ସିନେମା ବହୁତ ଲୋକଙ୍କୁ ପ୍ରଭାବିତ କରିଛି ଏତେ ପ୍ରଭାବିତ କରିଛି ଯେ ଆଜି ପର୍ଯ୍ୟନ୍ତ ପୃଥିବୀରେ ବୋଧେ ବାଇବଲ ଅପେକ୍ଷା ଆର ଚଳଚ୍ଚିତ୍ରୀକରଣ ବେଶୀ ହୋଇଛି ମାନେ 17-18 ଦେବଦାସ ବିଭିନ୍ନ ଭାଷାରେ ବିଭିନ୍ନ ଢଙ୍ଗରେ ତିଆରି ହୋଇସାରିଲାଣି ଯେମିତିକି ବାଇବଲ ବି ଏତେଥର ତିଆରି ହୋଇନଥିବ ଏହି ଫିଲ୍ମ ଦେଖିଲା ପରେ ବାପା ତାଙ୍କର ନାମ ବଦଳାଇ ଦେବଦାସ ରଖିବାକୁ ଚିନ୍ତା କଲେ ବୋଉଙ୍କୁ ବୁଝାଇଲେ ଦୁର୍ଗାଚରଣ ତ ଜଣେ ଦେବୀଙ୍କଠାରେ ସମର୍ପିତ ମାତ୍ର ଦେବଦାସ ସବୁ ଦେବତାଙ୍କର ଦାସ ଅଥବା ଆମେ ସବୁ ଦେବତାଙ୍କର ଦାସ କାହିଁ ନ କରିବା କାହିଁ ଗୋଟିଏ ଦେବତାଙ୍କ ପାଖରେ ତାକୁ ଆବଦ୍ଧ ରଖିବା ତ ବୋଉ ବୁଝିଗଲା ଯେ ବହୁତ ଭଲ ବୋଉ ଆଉ କ'ଣ ଜାଣିଛି ଯେ ଦେବଦାସର ଷ୍ଟୋରି କ'ଣ ଯେ ଦେବଦାସ ଜଣେ ମଦ୍ୟପ ଜଣେ ଚରିତ୍ରହୀନ ଏବଂ ବହୁତ ଅଳ୍ପ ବୟସରେ ମରିଯିବା ନାୟକ ତାକୁ କେଉଁ ଲୋକ ତା ପୁଅର ନାଁ ଦେବ କିନ୍ତୁ ବୋଉ ସେଇଟା ଜାଣିନଥିଲା ଅର୍ଥାତ୍ ବାପା ଏମିତି ତାଙ୍କର ଚାଲାକିରେ
ବୋଉ କୁ ମନ ବଦଳେଇ ଦେଇକି ମୁଁ ଦୁର୍ଗାଚରଣରୁ ଦେବଦାସ ହେଇଗଲି। ପିଲାଦିନେ ଘରର ସବୁ ପାଇଟି କରୁଥିଲେ ବୋଉ, ଅନ୍ୟପଟେ ଶୈଶବରେ ଖୁବ୍ ଦୁଷ୍ଟ ଥିଲେ ଦେବଦାସ। ଅନେକ ସମୟରେ ବାହାରକୁ ଚାଲି ଯାଉଥିଲେ, ଖେଳାବୁଲାରେ ମନ ଦେଉଥିଲେ, ତେଣୁ ତାଙ୍କୁ ଶୁଆଇ ଦେବାର ଭାର ବି ଥିଲା ବୋଉଙ୍କର। ବୋଉ ପଣତ ତଳେ ଘୋଡ଼ାଇ କାନ ଉପରେ ହାତ ଥାପୁଡ଼ାଇ ବହୁ ରକମ ଗୀତ ଗାଇ ତାଙ୍କୁ ଶୁଆଇ ଦେଉଥିଲେ। ସେଥିରୁ ଗୋଟିଏ ଗୀତ ହେଲା, ହାତୀ ସଜ କର ମାଏ ଘୋଡ଼ା ସଜ କର, ଆପେ ସଜ ହୁଅ ଧନ ଜୀବ ବାପ ଘର। ହାତୀ ସଜ କର ମାଏ ଘୋଡ଼ା ସଜ କର, ଆପେ ସଜ ହୁଅ ଧନ ଜୀବ ବାପ ଘର। ଆହା ତୁମର ମାତାଙ୍କୁ ମୋର ବହୁତ ଡର, ତାଙ୍କ ପାଇଁ ଶଙ୍ଖା ଶାଢ଼ୀ ବେଗେ ସଜ କର। ବୋଉ ମୋତେ ତା ଛାତି ଭିତରେ ପୁରେଇ ଦେବ, ମୋ କାନ ଉପରେ ତା ହାତ ପାପୁଲି ରଖିବ, ଆଉ ତାପରେ ଥାପୁଡ଼େଇ ଥାପୁଡ଼େଇକି ଯେମିତି ଲୋକଙ୍କୁ ଶୁଆଇବା ପାଇଁ ମାଆ ମାନେ ଗୀତ ଗାଆନ୍ତି, ତ ସେଥିପାଇଁ ସେ ଗୋଟେ ଗୀତ ଗାଉଥିଲା ଯେ ହାତୀ ସଜ କର ମାଏ ଘୋଡ଼ା ସଜ କର, ଆପେ ସଜ ହୁଅ ଧନ ଜୀବ ବାପ ଘର। ସେ କିଏ ଯାଉଥିଲା ବାପ ଘରକୁ, କାହିଁକି ସଜ ହେଉଥିଲା, କ'ଣ ହେଉଥିଲା ମୁଁ ଜାଣିନି, କିନ୍ତୁ ଏଇଟା କେଉଁଠୁ ଗାଁ ଗହଳରେ ଗୀତ ଥିବ। ଏବଂ ଏଇ ଦୁଇଟି ଲାଇନ୍ କେବଳ ମୋର ମନେ ଥିଲା ପିଲାଦିନୁ, ଆଉ ଯେହେତୁ ସେଇଟା ମୋର ପିଲାଦିନର ସ୍ମରଣ ଭିତରେ ପଶିଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ବାହାରିନି। ମୋତେ ମୁଁ ସବୁବେଳେ ଆଖି ବନ୍ଦ କଲା ମାତ୍ରେ କି ମୋତେ ନିଦ ମାଡ଼ି ଆସିଲା ବେଳକୁ ଯେତେବେଳେ ବୋଉର ଗୀତ ସେ ଶୁଣୁଥିଲି, ମୁଁ ଦେଖୁଥିଲି ଯେ ମୋ ସାମ୍ନାରେ ଗୋଟେ ଘୋଡ଼ା ହାତୀଙ୍କର ଗୋଟେ ଶୋଭାଯାତ୍ରା ବାହାରୁଛି, ସେଥିରେ ହାତୀ ଉପରେ ବସିଛି ଗୋଟେ ନୀଳାମ୍ବରୀ ପାଟ ପିନ୍ଧିକି ଗୋଟେ ଝିଅ, ତା ମୁହଁ ମୋତେ ବି ଆଜି ପର୍ଯ୍ୟନ୍ତ ମନେ ପଡ଼ୁଛି, କିନ୍ତୁ ସେ କିଏ ମୁଁ ଜାଣିନି। ଏବଂ ଏମିତି ଗୋଟେ ଶୋଭାଯାତ୍ରା ଚାଲିଛି, ଆଉ ତା ପଛପଟୁ ଶୁଭୁଛି ମୋ ବୋଉ କଣ୍ଠରେ, ହାତୀ ସଜ କର ମାଏ ଘୋଡ଼ା ସଜ କର, ନିଜେ ସଜ ହୁଅ ଧନ ଜୀବ ବାପ ଘର। ଏମିତି ସେ ଗୀତ ମୋ ଭିତରେ ଆରମ୍ଭ ହୋଇଥିଲା, ଆଉ ତାକୁ ବହୁତ ପରେ ଆମମାନେ ବଡ଼ ହେଲା ପରେ ଅକ୍ଷୟ ମହାନ୍ତି ମୋତେ ଗୀତଟାକୁ ବଢ଼େଇକିରି ଗୋଟେ ପଲ୍ଲୀ ଗୀତ କରିଦେବା ପାଇଁ କହିଥିଲେ। ଏବଂ ସେ ପଲ୍ଲୀ ଗୀତ କ'ଣ, ସେଇଟା ଗୋଟେ ସାର୍ବଜନୀନ ଗୀତ ହୋଇକି ରହିଯାଇଛି ଏବଂ ବହୁତ ଲୋକ ତାକୁ ଶୁଣନ୍ତି। ପିତାଙ୍କୁ ପ୍ରଣାମ ଦେବୀ ଭଗିନୀଙ୍କୁ ପାଠ, ବେଗେ ବେଗେ ଖୋଲାଗୋ ଚାଉଳି କବାଟ, ଗୁମା ତାଙ୍କ ପୁଅ ଯିବେ ବେଭର ତାଙ୍କ ନାତି, ଅର୍ବୁଦ ଅର୍ବୁଦ ସେନା ଧରିଥିବେ ଛତି, କୁମ୍ଭର ମାତାଙ୍କୁ ମୋର ଦୂରରୁ ଜୁହାର। ଏହାକୁ ଅକ୍ଷୟ ମହାନ୍ତି ନିଜେ ଗାଇଥିଲେ। ଦୀର୍ଘ 55 ବର୍ଷ ପରେ ଏହି ଗୀତଟି ପୁଣି ଓମ୍ ପ୍ରକାଶ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସୁସ୍ମିତା ଦାସଙ୍କ କଣ୍ଠରେ ଶୁଣିବାକୁ ମିଳିଛି, ଯାହାକି ଶ୍ରୋତାଙ୍କ ନିକଟରେ ଏକ ସର୍ବକାଳୀନ ଗୀତ ହୋଇଯାଇଛି। ଅକ୍ଷୟ ମହାନ୍ତିଙ୍କ ପରେ ତାକୁ ସୁସ୍ମିତା ଦାସ ବି ତାକୁ ଆଉ ଥରେ ଗାଇକି, ଓମ୍ ପ୍ରକାଶ ମହାନ୍ତି ଆଉ ସୁସ୍ମିତା ଦାସ ସେମାନେ ହାତୀ ସଜଗର ଗୀତକୁ ଆଉ ଥରେ ଗାଇକି ସେ ବର୍ତ୍ତମାନ ଆମର ୟୁଟ୍ୟୁବରେ ମିଳୁଛି। ପିଲାଦିନୁ କାହିଁକି କେଜାଣି ଦେବଦାସ ଅକ୍ଷୟ ମହାନ୍ତିଙ୍କ ଗୀତର ପ୍ରେମରେ ପଡ଼ିଯାଇଥିଲେ। ଅକ୍ଷୟ ମହାନ୍ତିଙ୍କର ପ୍ରଭାବ ସେତେବେଳେ କେବଳ ତାଙ୍କ ଉପରେ ନୁହଁ, ବହୁ କଟକିଆ ସଙ୍ଗୀତ ପ୍ରେମୀଙ୍କ ଉପରେ ପଡ଼ିଥିଲା। ଦୀର୍ଘ 4 ପିଢ଼ି ଧରି ଅକ୍ଷୟ ସମସ୍ତଙ୍କ ଭିତରେ ଉଜ୍ଜୀବିତ ଅଛନ୍ତି। 60 ଦଶକର କଥା, ସ୍କୁଲରେ ପଢ଼ୁଥିଲେ, ମନେ ଅଛି ଏକଦା ତାଙ୍କୁ ଜ୍ୱର ହୋଇଥିଲା, ଏପରିକି ଷାଣ୍ମାସିକ ପରୀକ୍ଷା ବି ଦେଇପାରିନଥିଲେ। ଏହି ସମୟରେ ଘର ରେଡିଓରେ ଗୋଟିଏ ଗୀତ ବାଜିଲା, ଯା ରେ ଯା ତୁ ବାସନ୍ତୀ ସନ୍ଧ୍ୟା ବଜାଇ ଶଙ୍ଖ ମୁହୁରୀ, ଯା ରେ ଯା ତୁ ବାସନ୍ତୀ ସନ୍ଧ୍ୟା ବଜାଇ ଶଙ୍ଖ ମୁହୁରୀ,
ଆପଣାର ଥିଲେ ଯେତେ ଗଲେ ପର ହୋଇ ଏବେ ନେବି ପର କିଛି ଆପଣାର କରି ଭାବିଲେ ଗୀତରେ ଯେ ଯେଉଁମାନେ ମୋର ଆପଣାର ଥିଲେ ସେମାନେ ତ ମୋତେ ପର କରିକି ଚାଲିଗଲେ ସବୁ ମଣିଷ ଜୀବନରେ ଏମିତି ଗୋଟେ ଦୁଃଖପୂର୍ଣ୍ଣ ପରିବେଶ ଆସେ କିନ୍ତୁ ମଣିଷ ସେଥିରେ ନ ହାରି ଯାଇକି ସେ ସେଥିରେ ଲେଖିଥିଲି ଏବେ ନେବି ପର କିଛି ଆପଣାର କରି ଯଦି ଆପଣାର ଲୋକ ପର ହୋଇଗଲେ ତ ମୁଁ କିଛି ଅନ୍ୟ ଲୋକଙ୍କୁ ଯେଉଁମାନେ ପର ତାଙ୍କୁ ମୁଁ ଆପଣାର କରିନେଲି ଏଇଟା ମୋତେ ବହୁତ ମୁଗ୍ଧ କଲା ସେଇ ବୟସରେ ବି ଯେ କୌଣସି ଜାଗାରେ ହାରିବାର ନାହିଁ କୌଣସି ପରିସ୍ଥିତିରେ ସାଲିସ କରିବାର ନାହିଁ ଯଦି ଲୋକ ତୁମ ପାଖରୁ ଚାଲି ବି ଯାଉଛନ୍ତି ତାହେଲେ ନୂଆ ଲୋକ ଆଣିକି ତାଙ୍କ ସହିତ ବନ୍ଧୁତ୍ୱ କର ସତୀର୍ଥତା କର ତାହେଲେ ତୁମ ନିଜ ଜୀବନରେ ଚଳିବ ଏଇ ଗୀତଟା ଶୁଣୁ ଶୁଣୁ ଆଉ ତା'ର ସ୍ୱର ବି ଏତେ ସୁନ୍ଦର ଥିଲା ଯେ ମୋତେ ଝାଳ ଗମ୍ ଗମ୍ ହୋଇ ବହିଗଲା ସେ ଗୀତର ଭାବାର୍ଥରେ ସେ ଗୀତର ସ୍ୱରରେ ଆଉ ତାପରେ ଥର୍ମୋମିଟରରେ ଆସି ଦେଖିଲା ବେଳକୁ ମୋ ଜ୍ୱର ଉଠେଇ ଯାଇଛି ଆଉ ତାପରେ କେବେ ବି ଆଉ ଜ୍ୱର ଆସିଲାନି ସେଇଟା ଗୋଟେ ସଂଯୋଗ ହୋଇପାରେ କିନ୍ତୁ ପରେ ଯେତେବେଳେ ମୁଁ ଏଇଟା କହିଲି ଆଉ ମୋତେ ଅକ୍ଷୟ ଭାଇ ଶୁଣି ସବୁବେଳେ ଥଟ କରେ ଆରେ ମୋ ଗୀତ ଶୁଣିପାରେ ତୁମ ଜ୍ୱର ଓହ୍ଲେଇ ଯାଇଥିଲା ତ ମୁଁ କ'ଣ ମୁଁ ମନା କରିପାରିବିନି ଏମିତି ହେଇଥିଲା ସେତେବେଳକୁ ଦେବଦାସ ସ୍କୁଲ ମ୍ୟାଗାଜିନ୍ରେ ଲେଖୁଥିଲେ ଗୀତ ଲେଖିବାର ପ୍ରବଳ ଇଚ୍ଛା ଥିଲା ମାତ୍ର ଗୀତ ଓ କବିତା ଭିତରେ ଫରକ କିଛି ଜାଣିନଥିଲେ ଗୀତ ଲେଖିବାକୁ ଭାବିଲା ବେଳକୁ ଏହି ଗୀତଟି ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା ଯେତେବେଳେ ଦେବଦାସ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ସେତେବେଳକୁ ଅକ୍ଷୟ ମହାନ୍ତିଙ୍କର ସହ ତାଙ୍କର ପରିଚୟ ଗୀତ ପ୍ରେମରେ ପଡ଼ି ଦିନେ ସେ ବାପାଙ୍କର ସାଇକେଲ ଧରି ଅକ୍ଷୟଙ୍କର ଘର ଆଗରେ ହାଜର ମୁଁ ତା ପାଖକୁ ଯେତେବେଳେ ଯାଇଥିଲି ସେତେବେଳେ ମୋର ସାଇକେଲ ନଥିଲା ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ପ୍ରଥମ ଥର ଯେତେବେଳେ ଦେଖାହେଲା ଏବଂ ସେତେବେଳେ ମୁଁ ବାପାଙ୍କ ସାଇକେଲ ନେଇକି ଯାଇଥିଲି କିନ୍ତୁ ମୋ ପାଖରେ କିଛି ଗୀତ ଥିଲା ଯାହାକୁ ମୁଁ ତାକୁ ଦେଖାଇବାକୁ ଯାଇଥିଲି ମୋତେ ଯେତେବେଳେ ମୁଁ ତାକୁ ଦେଖାଇଲି ଅକ୍ଷୟ ଭାଇ ତା'ର ଘରେ ଲୋକ କହିଲେ କିଏ ଖୋକାରେ ଗୋଟେ ପିଲାଟିଏ କିଏ ଆସିଛି ତ ମୁଁ ଟିକିଏ ଚମକିଲି ପିଲାଟିଏ ଶୁଣିକି ମୁଁ ତ ଭାବିଲି ମୁଁ ବଡ଼ ହୋଇଗଲିଣି କିନ୍ତୁ ସେ ପର୍ଯ୍ୟନ୍ତ ମୋର ନୂଆ ସାଇକେଲ ନଥିଲା ନିଜର ସାଇକେଲ ନଥିଲା ସେ ପର୍ଯ୍ୟନ୍ତ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧୁନଥିଲି ଖାଲି ଥିଲା କିଛି ଲେଖିଥିବା ଗୀତ ପକେଟ୍ରେ ଏଥର ଅକ୍ଷୟ ତାଙ୍କୁ ଭିତରକୁ ଡାକିଲେ ଦେବଦାସ ନିଜେ କିଛି ଲେଖିଥିବା ଗୀତ ତାଙ୍କୁ ଦେଖାଇଲେ ଅକ୍ଷୟ ମହାନ୍ତି ସେ ସବୁ ପଢ଼ିବା ପରେ ଖୁବ୍ ଖୁସି ହୋଇଗଲେ ପଚାରିଲେ ତୁମେ କ'ଣ କଡ଼ା ପାନ ଖାଅ ଦେବଦାସ ମନା କଲେ ଅକ୍ଷୟ ପୁଣି ପଚାରିଲେ କେବେ ପ୍ରେମ କରିଛ ତାକୁ ସେ ଅକ୍ଷୟ ଭାଇ ପଢ଼ିଲା ଦେଖିଲା ଆଉ ତାକୁ ପସନ୍ଦ ନିଶ୍ଚୟ ଲାଗିଲା କିନ୍ତୁ ସେ ପଚାରିଲା ମୋତେ ଯେ ତୁମେ କ'ଣ କଡ଼ା ପାନ ଖାଅ ମୁଁ କହିଲି ଆଜ୍ଞା ନା କଡ଼ା ପାନ ନା ଆଉ ତୁମେ କ'ଣ ପ୍ରେମ କରିଛ ମୁଁ କହିଲି ହାଏ ନା ପ୍ରେମ ମୁଁ କାହିଁ ମୋର ତା ନାଁ ଛଡ଼ା ଆଉ ତା'ର କିଛି ଏକ୍ସପ୍ଲାନେସନ୍ କିଛି ଦେଇପାରିଲେନି ତା'ପରେ ସେ କହିଲା ଯଦି ତୁମେ କଡ଼ା ପାନ ଖାଉନ ପ୍ରେମ କରୁନ ତୁମେ ଗୀତ କ'ଣ ଲେଖିବ ତ ଏଇଟା ତା'ର କଥା କହିବାର ଗୋଟେ ଚାଲାକି ଥିଲା କିନ୍ତୁ ସେତିକିରେ ମୁଁ ବୁଝିପାରିଲିନି ଯେ ଗୀତ ଲେଖିବା ପାଇଁ କଡ଼ା ପାନର ଦରକାର ଆଉ ପ୍ରେମ କରିବା ବି ଦରକାର ତା ନହେଲେ ତୁମେ ସେଇ ମାନସିକତାରେ ପହଞ୍ଚି ପାରିବନି ଯେଉଁ ମାନସିକତାରୁ ତୁମ ତରୁଣ ବୟସର ଗୀତ ଆସିବ ତ ସେଥିପାଇଁ ମୋତେ ସେ କଡ଼ା ପାନ ଖିଆଟା ସେ କିଶୁ ପାନ୍ଦଖାନ ପାଖରେ କରିକି ଶିଖାଇଦେଲା ଆଉ ପ୍ରେମଟା ମୁଁ ମୋର ନିଜେ ନିଜେ କଲି ଆଉ ପିଲାଦିନେ ବାପାଙ୍କର ସାଇକେଲ ଧରି ଏଣେ ତେଣେ ବୁଲୁଥିଲେ ଡେରିରେ ଫେରିଲେ କି ବାପାଙ୍କର ଅଫିସ ଯିବା ଡେରି ହୋଇଗଲେ ଗାଳି ବି ଖାଉଥିଲେ କିନ୍ତୁ କଲେଜ ପଢ଼ିଲା ପରେ ତାଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ହେଲା ତାହା ସହ ସାଇକେଲଟି ବି କିଣାଗଲା ସେତେବେଳେ କଟକରେ ସାଇକେଲ ଥିଲା କଲେଜ ଯିବାର ପରିଚାୟକ କଟକରେ ତ ସେତେବେଳେ ସାଇକେଲ ଛଡ଼ା କିଛି ନଥିଲା ଆଉ ସାଇକେଲ ଥିଲା କଲେଜ ଯିବାର ଗୋଟେ ପରିଚାୟକ ଯେ ଆମେମାନେ କଲେଜକୁ ଗଲେ ସେତେବେଳେ ଫୁଲ୍ ପ୍ୟାଣ୍ଟ ମିଳୁଥିଲା ପିନ୍ଧିବା ପାଇଁ ଆଉ ସାଇକେଲ ମିଳୁଥିଲା ଚଢ଼ିବା ପାଇଁ ତା ପୂର୍ବରୁ ମୁଁ ବାପାଙ୍କ ସାଇକେଲ ଧରିକି ଏପଟ ସେପଟ ପଳାଉଥିଲି ଆଉ ଗାଳି ଖାଉଥିଲି କାରଣ ମୁଁ ଯଦି ଡେରିରେ ଫେରି ବାପା ଅଫିସ୍ ଯାଇପାରିବେନି ବା କ'ଣ କରିପାରିବେ କିନ୍ତୁ କଲେଜ ହୋଇଗଲା ପରେ ଗୋଟେ ସାଇକେଲ ମିଳିଲା ଗୋଟେ ରବିନ୍ ହୁଡ଼୍ ସାଇକେଲ ମୋର କିଣାଗଲା ଆଉ ତାପରେ ଫୁଲ୍ ପ୍ୟାଣ୍ଟ ବି ପିନ୍ଧିଲି ଅକ୍ଷୟ ଭାଇର ନିଜର ସାଇକେଲ ଥିଲା
କାରଣ ସେ ମୋଠୁ ବେଶ ପରିମାଣରେ ବେଶୀ ବୟସର ଅଥବା ମୋର ଗାର୍ଡ଼ିଆନ୍ ବା ଗାର୍ଜେନ୍ ଯାହାକୁ କହନ୍ତି ତାପରେ ମୋର ଅଭିଭାବକ ପରି ଏବଂ ସେଥିପାଇଁ ସେ ମୋତେ ଯାହା କହୁଥିଲା ମୁଁ ସେଇଆ କରୁଥିଲି ତ ସେ ସାଇକେଲରେ କେତେବେଳେ ସେ ମୋତେ କହୁଥିଲା ଯେ ତୁମେ ସାମ୍ନାରେ ବସ ମୁଁ ଚଲାଉଛି କେତେବେଳେ ସେ କହିବ ମୁଁ ସାମ୍ନାରେ ବସୁଛି ତୁମେ ଚଲା ଏମିତି ବି ବହୁତ ଥର ହେଇଛି ଯେ ଅକ୍ଷୟ ଭାଇ ସାମ୍ନା ରୋଡ଼ରେ ବସିଛି ଏବଂ ମୁଁ ତାକୁ ସାଇକେଲରେ ଠେଲି ପେଲି ନେଇକି ଯାଇଛି ଏବଂ ଆମେ କଟକର ବିଭିନ୍ନ ଜାଗାରେ ବୁଲୁଥିଲୁ ତ ସେଇ ବୁଲାବୁଲି ଭିତରେ ଆମେ ବିଭିନ୍ନ କଥାବାର୍ତ୍ତା କରୁଥିଲୁ ବିଭିନ୍ନ ଦୃଶ୍ୟ ଦେଖୁଥିଲୁ ଯିଏ ଯେଉଁଠି ଥିଲେ ବି ସଞ୍ଜବେଳେ ବକ୍ସି ବଜାର କିଶୁ ପାନ ଦୋକାନରେ ଏକାଠି ହେଉଥିଲେ ଗପସପ ଜମୁଥିଲା ଅକ୍ଷୟଙ୍କ ସହ ଦେବଦାସ ଏଇଠି ବହୁ ସମୟ ଧରି ଛିଡ଼ା ହେଉଥିଲେ ଅକ୍ଷୟଙ୍କର ଚାକିରି ନଥିଲା କି ଦେବଦାସଙ୍କର ଯେତେବେଳେ କଲେଜ ନଥିଲା ଦୁହେଁ ସାରା କଟକ ବୁଲୁଥିଲେ ନୂଆ ସିନେମା ଗୀତ ଗପକୁ ନେଇ ଚର୍ଚ୍ଚା କରୁଥିଲେ ଦିନରେ ଅକ୍ଷୟ ଭାଇର କିଛି ଚାକିରି ନଥିଲା ଆଉ ମୋର ଯେତେବେଳେ କଲେଜ ନଥିଲା ଖରାଦିନ ଥିଲା ବା କଲେଜରେ ସବୁବେଳେ ନିୟମିତ କ୍ଲାସ୍ ହୁଏନି ସେତେବେଳେ ଆମେ ଦିନବେଳେ ସୁବିଧା ପାଇଲେ ବି ଶୀତ ଦିନେ ଯେତେବେଳେ ପାଗ ଠିକ୍ ଅଛି ତ ଆମେ ସାଇକେଲ ନେଇକି ସାରା କଟକ ବୁଲିକି ଦେଖୁଥିଲୁ ଏବଂ ସେହିସବୁ ସ୍ମୃତି ମୋ ଭିତରେ ରହିଛି ତାରି ଭିତରେ କେତେ ରକମର ନୂଆ ଗୀତ ନୂଆ ସିନେମା ନୂଆ ଗପର କଥାବାର୍ତ୍ତା ସେ କରେ ଆଉ ସେଇଟା ମୋର ସେତେବେଳେକାର କିଶୋର କି ତରୁଣ ଯେଉଁ ବୟସରେ ଥିବି ମୋ ମନ ଭିତରେ ପଶିଯାଏ ଦେବଦାସଙ୍କର ଗୋଟିଏ କବିତା ବହି ଅଛି ନୀଳ ସରସ୍ୱତୀ ଗପ ବହି ଅଛି ଲାଲ ମାଛ ଆଉ ଗୋଟିଏ ରଙ୍ଗ ନେଇ ବହିଟିଏ ଲେଖିବାକୁ ଚିନ୍ତା କଲାବେଳେ ତାଙ୍କର ମନେ ପଡ଼ିଲା କଲେଜ ପଢ଼ା ବେଳର କଥାଟିଏ ମୁଁ ଚାହୁଁଥିଲି ଯେ ନୀଳ ସରସ୍ୱତୀ ଆଉ ଲାଲ ମାଛ ସାଙ୍ଗରେ ମିଶାଇକି ଆଉ ଗୋଟେ ରଙ୍ଗର ବହିର ନାଁ ଦେବା ପାଇଁ ସେ ରଙ୍ଗଟା ଆସିଲା ମୋ ମନକୁ ହଳଦିଆ ଏବଂ ସେଥିପାଇଁ ମୁଁ ଏବେ ଯେଉଁ ବହି ବାହାରିଛି ତା ନାଁ ଅଛି ହଳଦିଆ ଉଡ଼ାଜାହାଜ ତା ନାଁ ପଛରେ ବି ଗୋଟେ କାହାଣୀ ଅଛି କାହିଁକିନା ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳେ ବିଟଲ୍ସମାନେ ଗୋଟେ ଗୀତ କରିଥିଲେ ୟେଲୋ ସବମେରାଇନ୍ ସବମେରାଇନ୍ ହେଉଛି ବୁଡ଼ାଜାହାଜ ଉଡ଼ାଜାହାଜ ନୁହଁ ତ ସେତେବେଳେ ମୁଁ ଅକ୍ଷୟ ଭାଇ ପାଇଁ ଗୀତ ଲେଖୁଥିଲି ଆଜି ପର୍ଯ୍ୟନ୍ତ ବି ଲେଖେ ତ ସେ ମୋତେ କହିଲା ଯେ ତୁମେ ଗୋଟେ ଗୀତ ଲେଖ ୟେଲୋ ସବମେରାଇନ୍ ଉପରେ ଯେମିତି ବିଟଲ୍ସମାନେ କରିଛନ୍ତି ଆମେ ତ କିଛି ବିଟଲ୍ସ ଗୀତ ଶୁଣିନଥିଲୁ ସେ କେଉଁଠି କଲିକତାରେ ଯାଇକି ଶୁଣିକି ଆସିକି ଆମକୁ କହିଲା ତ ୟେଲୋ ସବମେରାଇନ୍ ଆମେ କ'ଣ ବୁଝିଛୁ ବୁଡ଼ା ଜାହାଜ ମୁଁ କେବେ ଦେଖିବି ନଥିଲି ତ ସେଥିପାଇଁ ସେ ମୁଁ ଜାଣିପାରିଲିନି କେମିତି ଲେଖିବି ତା'ପରେ ସେତିକିବେଳେ ମୁଁ ଗୋଟେ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଖରେ ଦେଖିଲି ଗୋଟେ ହଳଦିଆ ଛୋଟିଆ ଉଡ଼ାଜାହାଜଟେ ଉଡ଼ିକି ଯାଉଛି ଏହାକୁ ନେଇ ସେ ଗୋଟିଏ ଗୀତ ଲେଖିଲେ ଅକ୍ଷୟ ମହାନ୍ତି ଏହା ଗାଇଥିଲେ ଓ ଏହା ଖୁବ୍ ଲୋକପ୍ରିୟ ବି ହୋଇଥିଲା ପରେ ସେହି ଗୀତଟିର ଶୀର୍ଷକକୁ ନେଇ ଦେବଦାସ ବହିଟିର ନାଁ ଦେଲେ ହଳଦିଆ ଉଡ଼ାଜାହାଜ ତ ସେଇଠୁ ମୋ ମୁଣ୍ଡରେ ପଶିଲା ହଳଦିଆ ଉଡ଼ାଜାହାଜ ମୋତେ ମୁଁ ତା ପାଇଁ ଆଉ ବୁଡ଼ାଜାହାଜ ନ ଲେଖିକି ସବମେରାଇନ୍ ନ ଲେଖିକି ଗୋଟେ ହଳଦିଆ ଉଡ଼ାଜାହାଜ ବୋଲି ଗୋଟେ ଗୀତ ଲେଖିଲି ସେ ଗୀତ ସେ ଗାଇଲା ବହୁତ ପପୁଲାର ବି ହେଲା ବହୁତ ପରେ ସେ ଗୀତର ଶୀର୍ଷକକୁ ବହିର ନାଁ କରିକି ଏଇ ଗୋଟେ ବହି ହେଇଛି ହଳଦିଆ ଉଡ଼ାଜାହାଜ ଯେଉଁଥିରେ ମୋର ସବୁ ରକମର ଲେଖା ସବୁ ରକମର ପାଗଳାମୀ ଅଛି ଯେଉଁ ଲେଖା ମୁଁ ଲେଖିଛି ଯେଉଁ ଲେଖା ଅନ୍ୟମାନଙ୍କର ମୋତେ ଭଲ ଲାଗିଛି ଅନ୍ୟମାନଙ୍କର କିଛି ଚିଠି ଅନ୍ୟମାନଙ୍କର କିଛି ପ୍ରଶ୍ନର ଉତ୍ତର ମୁଁ ଲେଖିଥିବା ସିନେମାର କିଛି ସ୍କ୍ରିପ୍ଟ ତା'ର କିଛି ଅଂଶ ମୁଁ ଲେଖିଥିବା ଗୀତ କବିତା ଗପ ସବୁ ରକମର ଜିନିଷ କିଛି ପ୍ରବନ୍ଧ ବି ଯାହାକୁ ଆମେ ଲିରିକାଲ୍ ଏସେଜ୍ ବୋଲି କହିବା ଏସବୁ ଅଛି ସେ ବହିରେ ଯେମିତି ଗୋଟେ ଉଡ଼ାଜାହାଜରେ ବିଭିନ୍ନ ରକମର ପାସେଞ୍ଜର ବସିକି ଯାଆନ୍ତି ତ ଅତଏବ ସେ ଉଡ଼ାଜାହାଜ ଏବେ ପ୍ରକାଶିତ ହେଇଛି ଜଣାନାହିଁ ସେ ଉଡ଼ାଜାହାଜ କେଉଁଠି ଓହ୍ଲାଇବ ଆଉ କେବେ ଫେରିବ କି ନାହିଁ କିନ୍ତୁ ଚାଲିଯାଇଛି